ଆମର ପୂର୍ବ ଭିଡିଓରେ ଆମେ ଏକ ବିକ୍ରେତା ନେଟୱର୍କ ଅଂଶଗ୍ରହଣକାରୀ ବିନିଯୋଗ ହୋଇଥିବା ସମୟର ଲାଭକୁ ସର୍ବାଧିକ କରିବା ପାଇଁ ଏବଂ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ହାସଲ କରିବା ପାଇଁ ବିକ୍ରେତାମାନଙ୍କୁ କିପରି ସଠିକ୍ ଭାବରେ ପରିଚାଳନା କରିବେ ତାହା ଅନୁସରଣ କରିବାକୁ ଆବଶ୍ୟକ କରୁଥିବା ପଦକ୍ଷେପଗୁଡ଼ିକୁ ଦେଖିଲୁ। ଆପଣଙ୍କ ଲକ୍ଷ୍ୟଗୁଡ଼ିକ ଉପରେ ଆଧାର କରି ଆମେ ସମ୍ପୃକ୍ତିକୁ ବଢ଼ାଇବା ପାଇଁ ମୁଖ୍ୟ ଉଦ୍ଦେଶ୍ୟଗୁଡ଼ିକୁ ମଧ୍ୟ ବ୍ୟାଖ୍ୟା କରିଛୁ। ବର୍ତ୍ତମାନ ଆମେ ବିକ୍ରେତା ପରିଚାଳନା କରିବାର ପଦକ୍ଷେପ ବିଷୟରେ ଶିଖିଲୁ। ଆପଣଙ୍କ ବିକ୍ରେତାମାନଙ୍କ ସହିତ କେତେଥର ଜଡ଼ିତ ହେବାକୁ ପଡ଼ିବ ତାହା କିପରି ନିର୍ଣ୍ଣୟ କରିବା ଏବଂ ଆଡଜଷ୍ଟ କରିବା ତାହା ଆସନ୍ତୁ ଜାଣିବା। ଏହା ସହିତ ଟୁଲ୍ଗୁଡ଼ିକ ଜାଣିବା ଯାହା ଏକ ବିକ୍ରେତା ନେଟୱର୍କ ଅଂଶଗ୍ରହଣକାରୀଙ୍କୁ ସେମାନଙ୍କର କାର୍ଯ୍ୟଦକ୍ଷତାକୁ ଉନ୍ନତ କରିବାରେ ସାହାଯ୍ୟ କରିବ। ଯଦିଓ ଆବଶ୍ୟକ ସଂଖ୍ୟକ ଯୋଗଦାନ ନିର୍ଣ୍ଣୟ କରିବାକୁ କୌଣସି ମାନକ ନିୟମ ନାହିଁ, ନିମ୍ନଲିଖିତ ଉଦାହରଣଗୁଡ଼ିକ ଆପଣ କ'ଣ କରିପାରିବେ ତାହା ସ୍ଥିର କରିବାରେ ଆପଣଙ୍କୁ ସାହାଯ୍ୟ କରିବ। ଜଣେ ବିକ୍ରେତା ନେଟୱର୍କ ଅଂଶଗ୍ରହଣକାରୀ ଭାବରେ ଆପଣ ନିଶ୍ଚିତ ନିଷ୍ପତ୍ତି କରିବା ଦରକାର ଯେ ଥରେ ଆପଣ ଯୋଗଦାନ ଉଦ୍ଦେଶ୍ୟଗୁଡ଼ିକ ସ୍ଥିର କରିସାରିଲା ପରେ ଆପଣ ନିଜ ବିକ୍ରେତାମାନଙ୍କ ସହିତ କେତେ ଥର ଜଡ଼ିତ ହେବେ। ବ୍ୟସ୍ତ ହୁଅନ୍ତୁ ନାହିଁ। ଏପରି ଆବଶ୍ୟକ ସଂଖ୍ୟକ ଯୋଗଦାନ ପାଇଁ ଯଦିଓ କୌଣସି ସ୍ପଷ୍ଟ ମାନକ ନାହିଁ, ତେବେ ଆମେ ତିନୋଟି ସମ୍ଭାବ୍ୟ ପରିସ୍ଥିତି ସୃଷ୍ଟି କରିଛୁ ଯାହା ଆପଣ ଏହି ସମସ୍ୟାର କିପରି ସମାଧାନ କରିବେ ତାହା ମାର୍ଗଦର୍ଶନ କରିବାରେ ସାହାଯ୍ୟ କରିବ। ସେଗୁଡ଼ିକର ଅର୍ଥ କ'ଣ ଏବଂ ଆପଣ କାହିଁକି ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟପନ୍ଥା ବାଛିବା ଉଚିତ ତାହା ବୁଝିବା ପାଇଁ ଆସନ୍ତୁ ଏହି ପ୍ରତ୍ୟେକ ଅବସ୍ଥାଗୁଡ଼ିକ ଉପରେ ନିରପେକ୍ଷ ଭାବରେ ନଜର ପକାଇବା। ପ୍ରଥମ କ୍ଷେତ୍ରରେ ଯଦି ବିକ୍ରେତା କାର୍ଯ୍ୟଦକ୍ଷତା କମ୍ କିନ୍ତୁ ବିକ୍ରେତା ସାମର୍ଥ୍ୟ ଅଧିକ, ତେବେ ଏହା ଅଭିବୃଦ୍ଧି ପାଇଁ ଏକ ସକାରାତ୍ମକ ଆଶା ସୂଚାଇଥାଏ। ଯେହେତୁ ଅଭିବୃଦ୍ଧିର ସମ୍ଭାବନା ଅଧିକ, ଆମେ ପରାମର୍ଶ ଦେଉଛୁ ଯେ ଆପଣ ଜଣେ ବିକ୍ରେତା ନେଟୱର୍କ ଅଂଶଗ୍ରହଣକାରୀ ନିଶ୍ଚିତ ଭାବରେ ନିର୍ଦ୍ଦିଷ୍ଟ ବିକ୍ରେତାମାନଙ୍କୁ ସେମାନଙ୍କ ସାମର୍ଥ୍ୟରେ ପହଞ୍ଚାଇବା ପାଇଁ ଉତ୍ସାହିତ କରିବା ପାଇଁ ତାଙ୍କ ସହିତ ବାରମ୍ବାର ଜଡ଼ିତ ହେବା ଆବଶ୍ୟକ। ଦ୍ୱିତୀୟ କ୍ଷେତ୍ରରେ ବିକ୍ରେତା ପ୍ରଦର୍ଶନ ଅଧିକ ଏବଂ ବିକ୍ରେତା ସାମର୍ଥ୍ୟ ମଧ୍ୟ ଅଧିକ, ଯାହା ନିୟମିତ ଅଭିବୃଦ୍ଧିକୁ ସୂଚିତ କରେ, ତେଣୁ ଆମର ପରାମର୍ଶ ହେଉଛି କେବଳ ଆବଶ୍ୟକ ସମୟରେ ଜଡ଼ିତ ହେବା। ତୃତୀୟ କ୍ଷେତ୍ରରେ ବିକ୍ରେତା ପ୍ରଦର୍ଶନ କମ୍ ଏବଂ ବିକ୍ରେତା ସାମର୍ଥ୍ୟ ମଧ୍ୟ କମ୍ ଅଟେ, ଯାହା ଏକ ନିମ୍ନ ଅଭିବୃଦ୍ଧି ସମ୍ଭାବନାକୁ ସୂଚାଇଥାଏ। ଯେହେତୁ ସାମର୍ଥ୍ୟ ଅତ୍ୟନ୍ତ ନିମ୍ନ ଅଟେ, ଆମେ ପରାମର୍ଶ ଦେଉଛୁ ଯେ ଆପଣ ବିକ୍ରେତାଙ୍କ ସହିତ ଯେତେବେଳେ ଜଡ଼ିତ ହୁଅନ୍ତୁ ସେତେବେଳେ କାର୍ଯ୍ୟସୂଚୀ ସେମାନଙ୍କୁ ତାହା କରିବାକୁ ଅନୁମତି ଦିଏ। ତାହା ସହିତ ବିକ୍ରେତାଙ୍କ ସହିତ ଯୋଗଦାନ ବାରମ୍ବାରତା ପାଇଁ ଆମେ ବିଭିନ୍ନ ମାନଦଣ୍ଡକୁ କଭର କରିଛୁ ଏବଂ ବର୍ତ୍ତମାନ ଆମେ ସେହି ଟୁଲ୍ଗୁଡ଼ିକ ଆଡ଼କୁ ଯିବା ଯାହାକୁ ଆପଣ ଅନ୍ବୋର୍ଡ ହୋଇଥିବା ବିକ୍ରେତାଙ୍କୁ ସର୍ବୋତ୍ତମ ପ୍ରଦର୍ଶନ କରିବା ପାଇଁ ଉତ୍ସାହିତ କରିବାରେ ଉପଯୋଗ କରିପାରିବେ। ଏହାକୁ ହାସଲ କରିବା ପାଇଁ ଆପଣ ନିମ୍ନଲିଖିତ କୌଶଳଗୁଡ଼ିକ ପ୍ରୟୋଗ କରିପାରିବେ: ପ୍ରୋତ୍ସାହନ, ତାଲିମ, ଚେତାବନୀ ଏବଂ ଜରିମାନା ମାଧ୍ୟମରେ। ବିକ୍ରେତାମାନଙ୍କୁ କାର୍ଯ୍ୟଦକ୍ଷତା ପ୍ରୋତ୍ସାହନ ଦେବା ସେମାନଙ୍କୁ ସେମାନଙ୍କର ଉତ୍ପାଦନ ବୃଦ୍ଧି ପାଇଁ ପ୍ରେରଣା ଦେଇପାରେ। ଯେତେବେଳେ ବିକ୍ରେତାମାନେ ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟଦକ୍ଷତା ମାନକ ପୂରଣ କରନ୍ତି, ଯେପରିକି ଅଭିବୃଦ୍ଧି କିମ୍ବା କାର୍ଯ୍ୟଗତ ସଫଳତା, ସେମାନଙ୍କର ସଫଳତାକୁ ସ୍ୱୀକାର କରିବା ଏବଂ ସେମାନଙ୍କୁ ମୂଲ୍ୟବାନ ମନେ କରିବା ପାଇଁ ଆପଣ ବିଭିନ୍ନ ପ୍ରୋତ୍ସାହନ ସୃଷ୍ଟି କରିପାରିବେ। ଏହା ସେମାନଙ୍କୁ ଆହୁରି ଉନ୍ନତି କରିବାକୁ ଉତ୍ସାହିତ କରିବ। ଏକ ଅନ୍ଲାଇନ୍ ବ୍ୟବସାୟ ଚଳାଇବା କଠିନ ହୋଇପାରେ ଏବଂ ବେଳେବେଳେ ବିକ୍ରେତାମାନେ ନିମ୍ନ କାର୍ଯ୍ୟଦକ୍ଷତା ପ୍ରଦର୍ଶନ କରନ୍ତି କାରଣ ସେମାନଙ୍କର ମୌଳିକ କାମ ବିଷୟଗୁଡ଼ିକ ଉପରେ ସଠିକ୍ ଧାରଣା ନଥାଏ, ଯେପରିକି କିପରି ଅର୍ଡର ଏବଂ ସେଗୁଡ଼ିକର ଭଣ୍ଡାର ପରିଚାଳନା କରିବା, କିପରି ମୂଲ୍ୟ ସେଟ୍ କରିବା ଏବଂ କିପରି ଏକ କ୍ୟାଟାଲଗ୍ ଗଠନ କରିବା। ଏହି କ୍ଷେତ୍ରରେ ସେମାନଙ୍କୁ ଶିକ୍ଷାଦାନ ଏବଂ ତାଲିମ ସେମାନଙ୍କ କାର୍ଯ୍ୟଦକ୍ଷତାକୁ ବହୁଗୁଣିତ କରିପାରିବ। ଜଣେ ବିକ୍ରେତା ନେଟୱର୍କ ଅଂଶଗ୍ରହଣକାରୀ ସେମାନଙ୍କର ପ୍ରଦର୍ଶନ ଉପରେ ତୀକ୍ଷ୍ଣ ନଜର ରଖିବା ଦରକାର ଏବଂ ସେମାନେ କେଉଁଠାରେ ପଛରେ ଅଛନ୍ତି ତାହା ଖୋଜିବା ଆବଶ୍ୟକ। ବିକ୍ରେତାମାନଙ୍କୁ କିପରି ଭଲ ଭାବରେ ତାଲିମ ଦେବେ ଏବଂ ସେମାନଙ୍କୁ ଉଚ୍ଚ ସ୍ତରକୁ ନେଇପାରିବେ ତାହା ଚିହ୍ନଟ କରିବାରେ ଆପଣଙ୍କୁ ଏହା ସାହାଯ୍ୟ କରିବ। ଜଣେ ବିକ୍ରେତାଙ୍କ କାର୍ଯ୍ୟଦକ୍ଷତାକୁ ଆଗକୁ ନେବାରେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଅନ୍ୟ ଏକ ଟୁଲ୍ ହେଉଛି ଆଶାଠାରୁ ନିମ୍ନ ପ୍ରଦର୍ଶନ କରିବାର ପରିଣାମ ବିଷୟରେ ସେମାନଙ୍କୁ ଜଣାଇବା। ଯଦି ସେମାନେ କ୍ରମାଗତ ଭାବରେ ତାହା କରନ୍ତି, ତେବେ ସତର୍କତା ଏବଂ ସମୟାନୁବର୍ତ୍ତୀ ଚେତାବନୀ ସେମାନଙ୍କର କାର୍ଯ୍ୟଦକ୍ଷତା ମାନକକୁ ସଂଶୋଧନ କରିବାରେ ସାହାଯ୍ୟ କରିପାରିବ। ବାରମ୍ବାର ଚେତାବନୀ ଦେବା ପରେ ଏବଂ ଆପଣଙ୍କ ଦ୍ୱାରା ପ୍ରଶିକ୍ଷଣ ଏବଂ ଦିଗଦର୍ଶନ ଦେବା ପରେ ମଧ୍ୟ ଯଦି ବିକ୍ରେତା ଉନ୍ନତି କରିବାରେ ବିଫଳ ହୁଅନ୍ତି, ତେବେ ବିକ୍ରେତାମାନଙ୍କୁ ସେମାନଙ୍କ ମାନଦଣ୍ଡ ସୁଧାରିବା ପର୍ଯ୍ୟନ୍ତ ତାଙ୍କୁ କିଛି ସମୟ ପାଇଁ ଅଣତାଲିକାଭୁକ୍ତ କରି ଦଣ୍ଡିତ କରିବାକୁ ପରାମର୍ଶ ଦିଆଯାଇଛି। ଉନ୍ନତି ପାଇଁ ସେମାନେ ଆବଶ୍ୟକୀୟ ସଂଶୋଧନ କରିବା ପରେ ଆପଣ ପୁନର୍ବାର ସେମାନଙ୍କୁ ତାଲିକାଭୁକ୍ତ କରିବା ପୂର୍ବରୁ ସେମାନଙ୍କୁ ଯାଞ୍ଚ ଏବଂ ଅନୁମୋଦନ କରିପାରିବେ। ଯେହେତୁ ବିକ୍ରେତା ଏନ୍ପିଏସ୍ ବିଭିନ୍ନ ବିକ୍ରେତାଙ୍କ ସହିତ କାମ କରନ୍ତି, ସେମାନେ ବିଭିନ୍ନ ବଜାର ଏବଂ ବିଭିନ୍ନ ବିକ୍ରେତାମାନେ କିପରି କାର୍ଯ୍ୟ କରନ୍ତି ସେ ବିଷୟରେ ମଧ୍ୟ ଅଧିକ ଜାଣିବେ। ଜଣେ ବିକ୍ରେତା ଏନ୍ପିଙ୍କୁ ସେମାନଙ୍କ ନେଟୱର୍କରେ ବିଭିନ୍ନ ବିକ୍ରେତାଙ୍କୁ ଅନୁକୂଳ ହେବା ଭଳି ସର୍ବୋତ୍ତମ ପ୍ରକ୍ରିୟା ବାଛିବାରେ ଏବଂ ବିକାଶ କରିବାରେ ସାହାଯ୍ୟ କରିବା ପାଇଁ ଏହା ମୂଲ୍ୟବାନ ହେବ। ବ୍ୟବସାୟକୁ ସମ୍ପୂର୍ଣ୍ଣ ରୂପେ ଅନୁକୂଳ କରିବା ପାଇଁ ଦକ୍ଷ ପ୍ରକ୍ରିୟାଗୁଡ଼ିକ ସୃଷ୍ଟି କରିବାକୁ ପ୍ରମୁଖ ପ୍ରଦର୍ଶନକାରୀଙ୍କଠାରୁ ଏହି ଶିକ୍ଷାଗୁଡ଼ିକୁ ସେୟାର କରନ୍ତୁ। ଏହା ଆମକୁ ଆମର ଅଧିବେଶନର ଶେଷ ସିଦ୍ଧାନ୍ତକୁ ଆଣିଥାଏ, ଯେଉଁଠାରେ ଆମେ ବାରମ୍ବାର ତାର ଅନୁସନ୍ଧାନ କରିଛୁ, ଯାହା ସହିତ ଜଣେ ବିକ୍ରେତା ନେଟୱର୍କ ଅଂଶଗ୍ରହଣକାରୀ ବିକ୍ରେତାମାନଙ୍କ ସହିତ ସେମାନଙ୍କର କାର୍ଯ୍ୟଦକ୍ଷତା ବୃଦ୍ଧି କରିବା ପାଇଁ ଆଲୋଚନା କରିବା ଉଚିତ। ଏବଂ ଆମେ ବିଭିନ୍ନ ଟୁଲ୍ଗୁଡ଼ିକ ଉପରେ ମଧ୍ୟ ଧ୍ୟାନ ଦେଇଛୁ ଯାହା ଏକ ବିକ୍ରେତା ନେଟୱର୍କ ଅଂଶଗ୍ରହଣକାରୀଙ୍କୁ ଏହି ଲକ୍ଷ୍ୟଗୁଡ଼ିକ ହାସଲ କରିବାରେ ସାହାଯ୍ୟ କରିବ। ପରବର୍ତ୍ତୀ ଭିଡିଓରେ ଆପଣ କିପରି ଦୃଢ଼ ଗ୍ରାହକ ସମର୍ଥନ ଗଠନ କରିବେ ତାହା ଶିଖିବେ, ଯାହା କେବଳ ଗ୍ରାହକଙ୍କୁ ସମସ୍ୟା ଉଠାଇବାରେ ସାହାଯ୍ୟ କରିବ ନାହିଁ, ବରଂ ଅନ୍ଲାଇନ୍ ବ୍ୟବସାୟରେ ଉନ୍ନତି ଆଣିବା ସହିତ ଲାଭଦାୟକ ହେବ। ଏହା ବିଷୟରେ ସବୁକିଛି ଜାଣିବା ପାଇଁ ପରବର୍ତ୍ତୀ ଭିଡିଓ ଦେଖନ୍ତୁ।